हाय ସାଙ୍ଗମାନେ ଦୀପାବଳି ପାଇଁ କ'ଣ ପ୍ଲାନିଂ ରଖିଛନ୍ତି? ଆମର ତ କିଛି ପ୍ଲାନିଂ ନାହିଁ। ଆମେ ବାହାରେ ଦାଦନ ଖଟି ଖଟି ଆମ ଜୀବନ ପଳାଉଛି। ତ କ'ଣ କରିବା? ମୁଁ ଭାବୁଥିଲି ଦୀପାବଳିରେ କିଛି ପ୍ଲାନିଂ ରଖି ଭଲ ଭଲ ବାଣ ବାଣ କ'ଣ ଫୁଟେଇକି ଟିକେ ମଜାମସ୍ତି କରିବା ଆଉ। କିନ୍ତୁ କାହିଁ ଆମ ଜୀବନଟା ଅଛି ଆଉ। ତ ମୁଁ ଆଜି ସକାଳେ ଫୋନ୍ କରିଥିଲି। ବାବା କହିଲେ, ବାବାରେ ଯେଉଁ ଆମେ ସେ ପଡ଼ିଶା ଘରରୁ ପଇସା ଆଣିଥିଲୁ 15,000 ଟଙ୍କା, ସେ ପଇସା ଲୋକଟା ଆସିଛି ଦୀପାବଳିକି, ତାଙ୍କର କୁଆଡ଼େ ଫଙ୍କସନ୍ ଗୋଟେ ଅଛି, ସେମାନେ ପଇସା ପାଇଁ ଆସିଛନ୍ତି। ଆଉ କିଛି ସମୟ ପରେ ପୁଣି ବାବା ଫୋନ୍ କରି ମୋତେ କହିଲେ, ବାବୁରେ ଇଲେକ୍ଟ୍ରିକ୍ ବିଲ୍ ଲୋକ ଗୁଡ଼ା ଆସିଛନ୍ତି, ପଇସା ପଠେଇବୁ। ମୋ ଭଉଣୀ ମୋତେ ଫୋନ୍ କରି କହୁଛି, ଭାଇ ମୋର ସ୍କୁଲ ହଷ୍ଟେଲ ଫିସ୍ ଦେବା ଅଛି, ମୋତେ କିଛି ପଇସା ପଠେଇଦେ। ଏଇଆ ହେଉଛି ମୋ ଜୀବନ ଆଜ୍ଞା। ଦିୱାଲି କ'ଣ ଆମେ କିଛି ଜାଣିନୁ। ମୁଁ ଭାବିଥିଲି ଦିୱାଲିରେ କିଛି ଏନ୍ଜୟ କରିବା, ପ୍ଲାନିଂ ରଖିଲା ବେଳକୁ ପୁଣି ଆମର ନାଇଟ୍ ଡ୍ୟୁଟି ପଡ଼ିଯାଇଛି। କିଛି ଟେନସନ୍ ହେବାର ନାହିଁ ସାଙ୍ଗମାନେ। ଆମେ କାହା ପାଇଁ ଖଟୁନି କି ଚୋରି କରୁନୁ। ଆମେ ଫ୍ୟାମିଲି